ভাবরে ভাবরে ভাগবত। ওং নমো ভগবতে বাসুদেবায়, ওং নমো ভগবতে গুরুদেবায়, ওং নমো ভগবতে শিশু অনন্তায়। গুরু ব্রহ্মা, গুরু বিষ্ণু, গুরুদেব মহেশ্বর, গুরু সাক্ষাৎ পরম ব্রহ্ম, তস্মৈ শ্রী গুরবে নমঃ। অনন্ত সংসার মহাসমুদ্রে মগ্নান সমভ্যুধর বাসুদেব, অনন্ত রূপেণ বিনিযোজয়স্ব, অনন্ত রূপায় নমো নমস্তে। সচ্চিদানন্দ রূপায় বিশ্বদপত্যাদি হেতবে, তাপত্রয় বিনাশায় শ্রীকৃষ্ণায় বয়ং নমঃ। মুখং করোতি বাচালং পঙ্গুং লঙ্ঘয়তে গিরি, যৎকৃপাতমহং বন্দে পরমানন্দ মাধবম্। শ্রীকৃষ্ণ গোবিন্দ হরে মুরারি, হে নাথ নারায়ণ বাসুদেব। শ্রীকৃষ্ণ গোবিন্দ হরে মুরারি, হে নাথ নারায়ণ বাসুদেব। হরে মুরারি মধুকৈট ভারি, গোবিন্দ গোপাল মুকুন্দ সুরে। হরে মুরারে মধুকৈট ভারে, গোবিন্দ গোপাল মুকুন্দ সুরে। জগেশ নারায়ণ কৃষ্ণ বিষ্ণু, নিরাশ্রয়মান জগদীশ রক্ষ। জগেশ নারায়ণ কৃষ্ণ বিষ্ণু, নিরাশ্রয়মান জগদীশ রক্ষ। নিরাশ্রয়মান জগদীশ রক্ষ, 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 মদীয় প্রাণইষ্ট প্রাণবল্লব সর্ববতার সার, কোটি মন্মথ মতিথ সকল সূর্যর অধিকারী যে, সে হচ্ছেন মোর ইষ্টদেব ভগবান ক্ষীরাব্দি সাই শিশুানন্দ। সেই ভগবান ক্ষীরাব্দি সাই শিশুানন্দকে প্রভু জগতর নাথ জগন্নাথঙ্কর স্বরূপরে এ সেবক প্রণাম নিবেদন করুচি। সমস্ত গুরু বর্গমানঙ্কু, সমস্ত সদ্গুরুমানঙ্কু এ সেবক বিশ্বপ্রেমী বলিয়াঙ্ক স্বরূপরে প্রণাম নিবেদন করুচি। অগণিত শ্রোতামানঙ্কু প্রণাম নিবেদন করুচি। বর্ষ দিন মাস এ সবু কথা ভিতরে আমি প্রতিদিন সকালে ঠিক এই সময়রে আমি আরম্ভ করুছে ভাবরে ভাগবত। প্রতিদিন সকাল আগে আরম্ভ আমার জীবনের হয়ে যাচ্ছে কোণ না ভাবরে ভাগবত। আপনার জাঁথে গোটিয়ে কথা, নববর্ষ ইংরাজি নববর্ষ, ওড়িয়ার নববর্ষ অন্তু এই যে ইংরাজি নববর্ষক আজি সারা বিশ্বরে পালন করছেন, কে মানুছন্তি কিয়ে ন মানুছন্তি তার ভিতরে সমস্তে কিন্তু গ্রহণ করছেন।
ଭରି ଭାବରେ ଆମେ ଇଂରାଜୀ ଭାଷାକୁ ଗ୍ରହଣ କରି ନେଉଛୁ, ସେଇଭଳି ଭାବରେ ଗ୍ରହଣ କରିଛୁ। କିନ୍ତୁ ତାରି ଭିତରେ ଆଜିର ଯୁବପିଢ଼ିମାନେ ମନେ ରଖିଥିବେ ଟିକିଏ ପଣା ସଂକ୍ରାନ୍ତିକୁ। ଏଇ ପଣା ସଂକ୍ରାନ୍ତି ହେଉଛି ଓଡ଼ିଶାର ନିଜସ୍ୱ। ମକର ସଂକ୍ରାନ୍ତି ଇଏ ବି ଓଡ଼ିଶାର ନିଜସ୍ୱ। ଆମେ ପୂର୍ଣ୍ଣିମା ସଂକ୍ରାନ୍ତି ଏସବୁକୁ ଆମେ ମନେ ରଖିବା ଉଚିତ। କିନ୍ତୁ ଆମେ ଇଂରାଜୀ ନବବର୍ଷ ପାଳନ କରୁଛେ ଭଲ। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଗୋଟେ ସୁନ୍ଦର କଥାଟିଏ କୁହନ୍ତି, ତମେ ବିଜ୍ଞାନର ବହୁତ ଉର୍ଦ୍ଧକୁ ଯାଇପାର କିନ୍ତୁ ଆଧ୍ୟାତ୍ମିକ ଚେତନାକୁ ଛାଡ଼ ନା, ଶାସ୍ତ୍ରକୁ ଛାଡ଼ ନା। ତମେ ଇଂରାଜୀ ପଢ଼ିପାର କିନ୍ତୁ ମାତୃଭାଷାକୁ ଯେଭଳି ଭୁଲି ଯାଅ ନା। ଆଉ ଗୋଟିଏ କଥା, ତୁମେ ଯେତେ ବଡ଼ ହେଇପାର, ଯେକୌଣସି ଆସନରେ ବସିପାର, ମାତା ପିତା ଗୁରୁଜନଙ୍କୁ ଭୁଲ ନା। ଜୀବନରେ ଅନେକ କିଛି ଆମ ଜୀବନରେ ମିଳିଯାଏ କିନ୍ତୁ ମାତୃଭୂମି, ମାତୃଭାଷା ଏବଂ ଜନ୍ମଦାତ୍ରୀ ମାତା ଏବଂ ପିତା ଏବଂ ଆମ ପରିବାରରେ ଗୁରୁଜନ ଏସବୁ ମିଳନ୍ତିନି। ଆମେ ସବୁବେଳେ ଭାବୁ ଯେ ଆମେ କିଛି ନୂଆ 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 ନୂଆ, କିନ୍ତୁ ସବୁ ସେ ପୁରୁଣାରୁ ହିଁ ଆରମ୍ଭ ହେଇଛି। ଜଗତର ନାଥ ଜଗନ୍ନାଥଙ୍କର ଏ ମାଟି ଓଡ଼ିଆର ପ୍ରତିଟି ଓଡ଼ିଆ ମାନଙ୍କ ହୃଦୟରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଏ ସେବକ ଯେଉଁ ଆଶ୍ରମରୁ ଆସିଛି, ଶିଶୁ ଅନନ୍ତ ଆଶ୍ରମ, ଆପଣମାନଙ୍କୁ ଯେଉଁ ଭାଗବତ ଟିକେ କହୁଛି, ଭାବରେ କହୁଛି ଟିକେ, ଆପଣମାନଙ୍କର ପୁତ୍ର ଭଳି ଏ ସେବକ ଗୋଟିଏ କଥା କହିବ, ଯାହାକୁ ରଖି ବେଅନନ୍ତ କି କରି ପାରେ ବଳବନ୍ତ। ଗୋବିନ୍ଦ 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 ପଦୁଗଳୁଛି ମକରନ୍ତ। ଯାହାକୁ ଅନନ୍ତ ରକ୍ଷା କରିବେ, ବଡ଼ ବଡ଼ ବଳବନ୍ତ ସାମର୍ଥ୍ୟବାନ ଥିବା ମଣିଷ ମଧ୍ୟ ତାଙ୍କୁ ପାରିପାରିବ ନାହିଁ। ଆମେ ଚିନ୍ତା କରୁଛେ କ'ଣ, ଏ ବୟସ ହେଇଗଲା ତାକୁ, ଯାହାକୁ ବୟସ ହେଇଗଲା ଆମେ ତାଙ୍କ କାନରେ ଯାଇକି ଭାଗବତ ଶୁଣେଇବା କଥା କହୁଛେ। ଇରେ କାନକୁ ତାକୁ ସେଇ କାନକୁ ଭଲ ଭାବରେ ଶୁଭୁନି ବୋଲି ସେ ମେସିନ୍ ଲଗେଇଛି, ସିଏ ମୃତ୍ୟୁ ଶଯ୍ୟାରେ ପଡ଼ିକି ଛଟପଟ ହେଉଛି। ତଥାପି ଆମେ ଧର୍ମକୁ ଆଖିଠାର ମାରିକି ଆମେ କ'ଣ କରୁଛେ ନା, ଆମେ କହୁଛେ ଭାଗବତ ପଢ଼ିଦିଅ। ନା ନା, ପଢ଼ିବ ସତ, ପଢ଼ କିଛି ନାହିଁ। ଆରେ ଯେଉଁ ଲୋକଟି କାନରେ ଭାଗବତ ପଢ଼ୁଛ, ସେ ତ ଦିନେ ଯୁବକ ଅବସ୍ଥାରେ ଭାଗବତ କ'ଣ ଜାଣିନି କି ଭାଗବତ କ'ଣ ଦେଖିନି, ସାରା ଜୀବନ କାଳ ସାଧୁ ସନ୍ତ ଗୁରୁ ଗୁରୁଜନ ଶାସ୍ତ୍ରକୁ ଭାଗବତକୁ ଗୀତାଙ୍କୁ ସମସ୍ତଙ୍କୁ ତ ନିନ୍ଦା କରି ଆସିଲା। ଜଣେ ଚାହୁଁନଥିବ କ୍ଷୀର ପିଇବା ପାଇଁ, ତା ମୁହଁରେ ଯେତେବେଳେ କ୍ଷୀର ଦିଆହବ କ'ଣ କରିବ, ତୁ ତୁ କରିଦେବ ସିଏ। କଥାରେ ଗୋଟିଏ ଅଛି, ହରି ଭକତ ଯେତେ ନର ଭଙ୍ଗା ଦଦରା ତାଙ୍କ ଘର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ସମସ୍ତେ ଭାବି ନିଅନ୍ତି ଯେ ଆମେ ହରିଙ୍କର ଭକ୍ତ ହେଲେ ଆମ ଘରଟା କ'ଣ ଦଦରା ହବ, ଆମେ ବହୁତ ଗରିବ ହେଇଥିବୁ, ଗରିବ ଲୋକମାନେ କେବଳ ଭଗବାନଙ୍କୁ ଡାକିବେ, ଦୁଃଖ ପଡ଼ିଥିଲେ ଆମେ ଭଗବାନ ଡାକୁ। ହଁ, ଅନେକ ଅଛନ୍ତି ଦୁଃଖ ପଡ଼ିଥିବା ସମୟରେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ଏହାର ଅର୍ଥ ନୁହଁ କେବଳ ଦୁଃଖୀମାନଙ୍କର ଭଗବାନ, ଦୁଃଖ ପଡ଼ିଲେ କେବଳ ଆମେ ଭଗବାନଙ୍କୁ ଡାକିବା, ତା ଭିତରେ କଥା ଦେଖନ୍ତୁ। ଆରେ ଭାଗବତ ଯଦି ପଢ଼ିବାର ଅଛି ଯୁବକ ବୟସରୁ, ଯେତେବେଳେ ମାନେ ମୁହଁରେ ଅତ୍ୟନ୍ତ ସୁନ୍ଦର ମଧୁର କୋମଳ ଭାଷା ବାହାରୁଛି, ସେହି ସମୟରେ ସେହି ବୟସରେ ତୁମେ ଭାଗବତ ପଢ଼, ସେହି ସମୟରେ ତୁମେ ତୀର୍ଥ ଭ୍ରମଣ କର। ଏବଂ ଏ ଯେଉଁ ଇଂରାଜୀ ନବବର୍ଷ
ଆପଣ ସମସ୍ତେ ପାଳନ କରୁଛନ୍ତି। ହଁ ପାଳନ କରନ୍ତୁ, କିନ୍ତୁ ଆପଣମାନେ ଯେମିତି ପଣା ସଂକ୍ରାନ୍ତି କି ଭୁଲି ନ ଯାଆନ୍ତି। ଯଦି ବାସ୍ତବରେ ଗୋଟେ ନୂଆ ଦିନ ବୋଲି ଆପଣ ଭାବୁଛନ୍ତି, ଦିନ ସବୁବେଳେ ସମାନ, ସେଇ 24 ଘଣ୍ଟା, ସେଇ ଜୀବନ, ସେମିତି ନିଶ୍ୱାସ ଆମର ଯାଉଛି ଆସୁଛି, ସେମିତି ଆସୁଛି, କିଛି ପରିବର୍ତ୍ତନ ନୁହଁ। କିନ୍ତୁ ପରିବର୍ତ୍ତନ ଆମ ନିଜକୁ କରିବାର ଅଛି। ଯଦି ଆମ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କଳ ଲାଗିଛି, ଆପଣମାନେ ଭାବନ୍ତୁ ଶୁଣନ୍ତୁ, ଆମେ ଆଜିଠାରୁ ସେ କଳହକୁ ଆମେ ସମାପ୍ତ କରିଦେବା। କେମିତି କଳହ ସମାପ୍ତ ହେବ? ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିମୁଣ୍ଡ ଟିକେ ଲାଗିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିମୁଣ୍ଡ ଯେତେବେଳେ ଲାଗିଲା ନା, ଖଟ ଉପରେ ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଥାନ୍ତି, ସ୍ୱାମୀର ମୁହଁ ଏପଟିକି, ସ୍ତ୍ରୀର ମୁହଁ ଏପଟିକି, ସ୍ତ୍ରୀ କହୁଛି ଥାଉ ତମ କଥା ରଖ ହଉ, ରାତି ପାହିଲେ ମୁଁ ମୋ ବାପ ଘରକୁ ପଳେଇବି। ସ୍ୱାମୀ ବି କହୁଛି ହସିକି, ହଉ ତାହେଲେ ତମେ ଯଦି କହୁଛ ତୁମ ବାପ ଘରକୁ ପଳେଇବ, ମୁଁ ବି ମୋ ଶ୍ୱଶୁର ଘରକୁ ପଳେଇବି। ଏଇ କଥାରେ, ଏଇ ପଦେ କଥାରେ ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା, ଦୁଇଙ୍କର କଳହ ସୃଷ୍ଟି ହେଇଥିଲା, ପୁଣି ଗଢ଼ିଗଲା। କାହିଁକି କହିଲେ, ସେ ଯେତେବେଳେ କହିଲା, ଯେତେବେଳେ ତା ବାପ ଘରକୁ ଯେମିତି ଗୁରୁତ୍ୱ ଦେଲା, ଏ ସ୍ୱାମୀ ମଧ୍ୟ ତାଙ୍କ ଶ୍ୱଶୁର ଘରକୁ ସେମିତି ଗୁରୁତ୍ୱ ଦେଲେ। ଯଦି ତୁ ଭାବୁଛୁ ଏ ଘର କିଛି ନୁହଁ, ଏ ଘର ମୁଁ କାହିଁକି ରହିବି, ମୁଁ ମୋ ବାପ ଘରକୁ ପଳେଇବି, ମୁଁ ବି କହୁଛି ଏ ଘର ମୋର ବି କିଛି ନୁହଁ, ମୁଁ ବି ପଳେଇବି ମୋ ଶ୍ୱଶୁର ଘରକୁ। ପଦେ ପଦେ କଥାରେ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହୁଛି, ସତରେ ତମେ କେତେ ଭଲ। ଏଇ ପଦେ ପଦେ କଥାରେ, ଅଳ୍ପ ଅଳ୍ପ ବୁଝାମଣାରେ ଗୋଟିଏ ସମ୍ପର୍କ ଗଢ଼ି ଉଠିବ। ଆଉ ଯେଉଁଠି ସମ୍ପର୍କ ଗଢ଼ି ଉଠିଲା ନା, ସେଇଠି ପରିବାର ହସି ଉଠିବ। ଯଦି ଆପଣମାନେ ସହରରେ ରହୁଛନ୍ତି, ହଁ ସହରରେ ଅନେକ କିଛି ସୁବିଧା ଅଛି, କିନ୍ତୁ ଏକଥାକୁ ଆପଣ ଭୁଲିବେନି, ଯଦି ନୂଆବର୍ଷ ଇଂରାଜୀ ନୂଆବର୍ଷକୁ ପାଳନ କରୁଛନ୍ତି, ଭାରତୀୟ ସଂସ୍କୃତିକୁ ଭୁଲିବେନି, ମନେ ରଖିଥିବେ। ବାପ ମାଆଙ୍କୁ କେମିତି ସମ୍ମାନ ଦେବେ, ବାପ ମାଆଙ୍କୁ କେମିତି ସେବା କରିବେ, ସେ କଥା ଭୁଲିବେନି। ଆଜିଠାରୁ ସେଇ କଥାରେ ଲାଗି ପଡ଼ନ୍ତୁ, ନଚେତ 21-22 ହେଇଯିବ, 21-22 ହେଇଯିବ, କିନ୍ତୁ ବୟସ ମଧ୍ୟ ସେଇଭଳି ଦିନେ ଦିନେ କରି ଗଢ଼ିଯିବ। ଆପଣ ଯେଉଁଭଳି ଭାବରେ ବ୍ୟବହାର କରୁଥିବେ ଆପଣଙ୍କ ପିତାମାତାଙ୍କୁ, ଆପଣ ଯେଭଳି ଭାବରେ ନିଜର ସୁଖ ଭୋଗର ଚିନ୍ତା କରୁଥିବେ ନା, ଆପଣଙ୍କର ପୁତ୍ରଟି ବଡ଼ ହେଲା ପରେ ସିଏ ସେଇଭଳି ଭାବରେ ସୁଖ ଭୋଗର ଚିନ୍ତା କରି, ଆପଣ ଯଦି ଗାଁରୁ ଆସିଛନ୍ତି ଭୁବନେଶ୍ୱର, ତାହେଲେ ଆପଣଙ୍କ ପୁଅ ଭୁବନେଶ୍ୱର ଯିବ ଦିଲ୍ଲୀ। ତେଣୁ ଆମକୁ ଚିନ୍ତା କରିବାର ଅଛି, ଆମେ କ'ଣ କରିବା ବର୍ତ୍ତମାନ, ଏବେ ବି ସମୟ ଅଛି, ପିତା ମାତା ମାନଙ୍କୁ ସେବା କରନ୍ତୁ। ଆଉ ଗୋଟିଏ କଥା, ଘରେ ଛୋଟ ଛୋଟ ପିଲା ଅଛନ୍ତି, ସେ ପିଲାମାନଙ୍କୁ ଆପଣ ଇଂରାଜୀ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଭଲ କଥା, ମାତୃଭାଷା ଟିକେ ଶିଖେଇବେ। ଯିବାବେଳେ ଆପଣ ଯେଉଁଠି ଯାଆନ୍ତୁ ସାଙ୍ଗରେ ନେଇକି ଯିବେ, ଟିକେ ମନ୍ଦିରକୁ ନେଇକି ଯିବେ, ଟିକେ ମଠକୁ ନେଇକି ଯିବେ, ଟିକେ ତାଙ୍କୁ ଆମର ଭାରତ ବର୍ଷର ସଂସ୍କୃତି ପରମ୍ପରା ଉପରେ ଟିକେ କହିବେ, ସେମାନେ ଯେମିତି ଜାଣିବେ। ନଚେତ୍ ଆପଣ ଯେକୌଣସି ଶିକ୍ଷା ଦିଅନ୍ତୁ ନା କାହିଁକି, ସେ ଶିକ୍ଷା ଭିତରେ ଇଏ ଶିକ୍ଷାଟି ନ ବସିଲେ ନା ତାଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ଦୁଇ ଭାଇ ଥିଲେ, ଦୁଇ ଭାଇ, ଜଣେ ବହୁତ ଧନୀ ଥିଲା ଆଉ ଜଣେ ବହୁତ ଗରିବ ଥିଲା। କିନ୍ତୁ ଏ ଗରିବ ଧନୀ ଭିତରେ ଦୁଇ ଜଣଙ୍କ ଘର ଲାଗିଥିଲା। ଏ ଗରିବ ଘରେ ଯାହା କଥା ହୁଅନ୍ତି, ଧନୀ ଘରେ ତା ଶୁଭେ, କାହିଁକିନା ଦୁଇ ଭାଇ ନା, ଘରକୁ ଘର ଲାଗିଛି। ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ କିନ୍ତୁ ଭଲ ନଥିଲା। ଦେଖନ୍ତୁ ଆଜି ମଧ୍ୟ ଗାଁ ମାନଙ୍କରେ, ସହର ମାନଙ୍କରେ ଆଜି ଭାଇ ଭାଇଙ୍କର ଆଜି ସମ୍ପର୍କ ଭଲ ନାହିଁ। ସିଏ କହୁଛି ପଛେ ମୁଁ ବାହାର ଲୋକଙ୍କୁ ଦେବି, କିନ୍ତୁ ମୋ ଭାଇକି ଦେବିନି।
ଆଜି ଭାଇ ଭାଇ ଭିତରେ ସମ୍ପର୍କ ଏଇଆ। ଏ ଯେଉଁ ଗରିବ ଭାଇଟି ସିଏ କ'ଣ କରେ ନା, ସବୁବେଳେ ହରି ଚିନ୍ତନ କରେ, ହରି ଗୁଣଗାନ କରେ। ହରି ଭକତ ଯେତେ ନର ଭଙ୍ଗା ଦଦରା ତାଙ୍କ ଘର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ହରିଙ୍କର ଭକ୍ତ ଯେତେ ନା, ଦେଖୁନୁ ଦିନ ରାତି ଗୋଟେ ଭଗବାନଙ୍କୁ ଡାକୁଛି, କ'ଣ ତାଙ୍କର ଅବସ୍ଥା ହେଇଛି। ଏମିତି କହିକି ସ୍ୱାମୀ ସ୍ତ୍ରୀ ଜଣ ପରିହାସ କରନ୍ତି, ତଥାପି ଇଏ ଦି ଜଣ ସେ ପରିହାସକୁ ଖାତିରି କରନ୍ତିନି। କାହିଁକି ପରିହାସକୁ ଖାତିବେ, ଯିଏ ଭଗବାନଙ୍କୁ ଭଲ ପାଇଛି ସେ ପାଗଳ ନହେଲେ ଭଲ ପାଇପାରିବନି, ତାଙ୍କୁ ପ୍ରେମ କରିପାରିବନି। ଦିନେ କ'ଣ ହେଇଛି, ସିଏ କ'ଣ କରନ୍ତି, ହରିଭକ୍ତ ନା ନିତ୍ୟ ନୈମିତ୍ୟ ଆହ୍ନିକକୁ ପ୍ରତିଦିନ ପାଳନ କରନ୍ତି, ପ୍ରତିଦିନ କରନ୍ତି। ଆହ୍ନିକ ଜଣେ ସନ୍ନ୍ୟାସୀମାନଙ୍କ ପାଇଁ, ଜଣେ ବ୍ରହ୍ମଶ୍ରୀ ତେଜସ୍ୱୀ ମାନଙ୍କ ପାଇଁ, ଜଣେ ବ୍ରହ୍ମଚାରୀଙ୍କ ପାଇଁ ଆହ୍ନିକ ହେଉଛି। ସକାଳୁ ଉଠିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ସେ ତିଳକ ଟିକେ କରନ୍ତୁ କିମ୍ବା ଧୋତିଟିଏ ପିନ୍ଧନ୍ତୁ, ସମସ୍ତଙ୍କୁ ଭଗବାନଙ୍କୁ ସମର୍ପଣ କରିକି ଗୀତା ଭାଗବତ ପଢ଼ି ନିତ୍ୟ ନୈମିତ୍ୟ କାର୍ଯ୍ୟକୁ ସିଏ ଆଗେ ଆରମ୍ଭ କରିବେ। ଗୋଟେ ସାଂସାରିକର ଆହ୍ନିକ ମଧ୍ୟ ଅଛି, ସିଏ ଆଗେ ଉଠିବ ତ ଆଗେ ପ୍ରଭୁଙ୍କୁ ଆଗେ ସ୍ମରଣ କରିବ, ଧରିତ୍ରୀ ମାତାଙ୍କୁ ସ୍ମରଣ କରିବ। ଯେଉଁ ମାଆଙ୍କ ଉପରେ ଆମେ ସବୁ ଘର ତିଆରି କରିଛେ, ଗଛ ଲଗେଇଛେ, ସବୁ କିଛି, ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା ଉଚିତ। ଗୁରୁଙ୍କୁ ପ୍ରଣାମ କରିବ, ଗୁରୁ ମନ୍ତ୍ରକୁ ପ୍ରଣାମ କରିବ, ଏବଂ ଗାଈ ଉଠିବା ଦରକାର ସାଂସାରିକ ଠାରୁ ସନ୍ନ୍ୟାସୀ ପର୍ଯ୍ୟନ୍ତ। ଜାଗ ହେ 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 ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। କେତେବେଳେ ସେ ଜାଗିବେ, ଯେତେବେଳେ ଆମେ ତାଙ୍କୁ ଜାଗ୍ରତ କରିବା ଆମ ଭିତରେ ଧର୍ମ ଦ୍ୱାରା, ଧର୍ମ ବଳ ଦ୍ୱାରା, ନିଜ ସତ୍ୟ ପଥ ଦ୍ୱାରା। ଆଜି ଦୁଇ ଭାଇ ଭିତରୁ ଯେଉଁ ଭାଇଟି ସତ୍ୟ ପଥରେ ଚାଲୁଥିଲା, ଗରିବ ହୋଇଥିଲା, ସେ ଗରିବ ହୋଇଥିଲେ ମଧ୍ୟ ତା ମନ ଭିତରେ ଟିକେ ଦୁଃଖ ନଥାଏ। ସକାଳୁ ଉଠି ଗାଧେଇବା ପାଇଁ ଯାଇଛି, ଭୋରୁ ଭୋରୁ ଗାଧୋଉଛି ନଦୀ ଭିତରେ,
ନଦୀ ଭିତରେ ଯେତେବେଳେ ସେ ସ୍ନାନ କରୁଛି ନା, ନଦୀ କୂଳରେ ପାଣିରେ ବୁଡ଼ୁଛି ତ ଗୋଟିଏ ଦେଖିଲା ଗୋଟେ ସୁନା ଗରାଟିଏ, ଏବଂ ସେ ସୁନା ଗରାଟିକୁ ସେ ପାଇଗଲା। ପାଇଗଲା ପରେ ଦେଖିଲା ଆରେ ଆରେ ଇରେ ସୁନା ଗରାଟିଏ, ଦେଖିଲା ଧରିଲା କ'ଣ କରିବ ବୋଲି ଭାବିଲା। ଭାବିଲା ଯେ କୌଣସି ବୋଧୁଏ ଚୋର ଯାଉଥିଲା ସକାଳ ହେଇଗଲା ବୋଲି ଏଇଠି ପକେଇ ଦେଇକି ଲୁଚେଇକି ଯାଇଛି। ପୁଣି ଭାବିଲା ନା ନା କୌଣସି ଗୋଟିଏ ଧନୀ ବ୍ୟକ୍ତି ବୋଧୁଏ ଏଇଠି ଚପିକି ଲୁଚେଇକି ରଖିଛି। ଏଭଳି ଅନେକ କଥା ଭାବିଲା। ପୁଣି ଭାବିଲା ନା ନା ଯଦି ମୋର ମୋ ପାଇଁ ଯାହା ଥିବ, ମୋ ପାଇଁ ଭଗବାନ ଯାହା ରଖିଥିବେ ନା, ମୁଁ ତାକୁ ନିଶ୍ଚିତ ଭାବରେ ପାଇବି। ମୁଁ କାହିଁକି ନେବି? ନେଲେ ବର୍ତ୍ତମାନ ତ ଗାଁ ଲୋକମାନେ ଦେଖିବେ, କିଏ କ'ଣ କେତେ କଥା ପଚାରିବ। ନା ମୁଁ ଏ କଥା କରିବିନି, ମୁଁ ଘରକୁ ପଳାଏ। ଏବଂ ସେ କ'ଣ କଲେ ନା ଘରକୁ ପଳେଇ ଆସିଲେ। ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି। ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର, ବିଶ୍ୱାସରେ ହରି ମିଳିଯାଆନ୍ତି। ସେଥିପାଇଁ ଭାଗବତ କହୁଛନ୍ତି ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଏଇ ବିଶ୍ୱାସ ରଖନ୍ତୁ, ଭାଗବତ କଥା ଅମୃତ ଶ୍ରବଣ କରନ୍ତୁ, ଭାବରେ ଭାଗବତରେ ପ୍ରତିଦିନ ସକାଳେ ଶ୍ରବଣ କରନ୍ତୁ। ଯଦି ସମୟ ଥିବ ନା ଅନ୍ୟମାନଙ୍କୁ ମଧ୍ୟ ଏଇ କଥା କୁହନ୍ତୁ। ଆଜି କ'ଣ ହେଇଛି ଦେଖନ୍ତୁ, ଅତି ଆନନ୍ଦରେ ଯେତେବେଳେ ସେ ଆସିକି ଘରେ ପହଞ୍ଚିଗଲେ, ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି। ସ୍ତ୍ରୀକୁ ତୁମେ କ'ଣ କଲ, ସେପଟେ ଦୁଇ ଜଣ କଥା ହେଉଛନ୍ତି। ଆରେ ଏତେ କେତେ ମୂର୍ଖଟାରେ ମୋ ଭାଇଟା, ଦେଖୁନୁ ଆମେ କେତେ ବଡ଼ କୋଠା ଘର କରିଛେ। ଚାଲେ ଗଲେ ଯାଇକି ସେଠି ପହଞ୍ଚିଗଲେ, ସେ ଯେତେବେଳେ ଖୋଲୁଛନ୍ତି ସୁନା ଗରାଟିକୁ, ତା ଭିତରେ ସାପ ଦେଖୁଛନ୍ତି। ଆରେ ମୋ ଭାଇ କ'ଣ କହୁଥିଲି ନିର୍ବୁଦ୍ଧିଆ ବୋଲି, ଭାଇଟି ମୋର ବହୁତ ଚାଲାକ, ମୋତେ ମାରିବା ପାଇଁ ବୋଧେ ଏସବୁ ଚାଲାକ କରିଛି ବୋଧୁଏ। ସେ କହିଲେ ନା ଆମକୁ କ'ଣ ମାରିବ, ଏ ଚାଲେ ଆମେ କ'ଣ କରିବା, ଚାଳ ଘର ଟିକେ ଟିକେ ଓରେଇ ଦେଲେ ଏବଂ ତା ଭିତରେ ସେ ସାପକୁ ପକେଇ ଦେଲେ। କିନ୍ତୁ ସେ ସାପ ନଥିଲା, କାହିଁକି ନା ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ, ସାପ ନଥିଲା। ସିଏ ହେଲା ସୁନା, ସିଏ ହେଲା ହୀରା, ସିଏ ହେଲା ମୋତି, ଏବଂ ଆପେ ଆପେ ସୁନ୍ଦର ଘର ହେଇଗଲା। କାହିଁକି ନା ଆପେ ଆପେ ତାଙ୍କ ପାଖରେ ଧନ ପହଞ୍ଚିଗଲା। ସୁନ୍ଦର ଘର କଲେ, ତାଙ୍କ ଠାରୁ ବଡ଼ ଘର କଲେ। କାହିଁକି ନା ଯେପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆଜି ଆମେ ଗୋଟିଏ କଥା ଶିଖିବା, ଗୋଟିଏ କଥା ଜାଣିବା ଆମ ଜୀବନ ପାଇଁ, ଆମ ସମସ୍ତଙ୍କ ପାଇଁ, ପରର ଅପକାର ଚିନ୍ତା କରିବାନି, ସତ୍ୟ ପଥରେ ଚାଲିବା ଏବଂ ଭଗବାନଙ୍କର ନାମ ଶ୍ରବଣ କରିବା, ଏବଂ ସେଇ ଭାବରେ ଭାଗବତ ଶ୍ରବଣ କରୁଥିବା। କାହିଁକି ନା ଏଇ କଥାକୁ ଶ୍ରବଣ କରିଲେ ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ, ଆମ ସଂସାର ହସି ଉଠିବ, ତେବେ ଯାଇକି ସଫଳ ହେଇଯିବ ଭାବରେ ଭାଗବତ। ପ୍ରିୟ ସଜ୍ଜନ, ଆମେ ଆପଣମାନେ ଆମ ସମସ୍ତଙ୍କ ପାଇଁ ଏ ସେବକ ଭାଗବତଙ୍କ ଦିବ୍ୟ ମୂର୍ତ୍ତିଙ୍କ ପାଖରେ ପ୍ରଣାମ ନିବେଦନ କରୁଛି। ଆପଣଙ୍କ ପରିବାର ସେଇଭଳି ହସି ଉଠୁ, ଜୀବନ ହସି ଉଠୁ, ସେଇଥିପାଇଁ ଆମେ ଆନନ୍ଦରେ ଆଜି ଗାଇ ଉଠିବା ଭଜମନ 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 ଭଜୁଥାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ବୋଳି ଥାଏ ବ୍ୟଥା ତୁନେ ଗାଈ ମୁଣ୍ଡେ ବଡ଼ି ଘରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁନେ ଗାଈ ମୁଣ୍ଡେ ବୋଳି ଥାରେ ବ୍ୟଥା ତୁନେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁନେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା। ଭାବରେ ଭାବରେ ଭାଗବତ।